ଶିବାନୀ। ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ସବସ୍କ୍ରାଇବ ଆଣ୍ଡ ଯାହା ବି ଭିଡିଓଜ ଆସିବ, ତାକୁ ଲାଇକ୍ କରିବେ, ସେୟାର କରିବେ, because ଏଟା ଆମର। ସେଦିନ ଥିଲା ହରିଶୟନ ଏକାଦଶୀ, ଜୁଲାଇ 12, 2000 ମସିହା। ରଥ ଉପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସୁନାବେଶରେ ସଜେଇ ହୋଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି। ସୁନାବେଶ ଭଳି ଏକ ପୁଣ୍ୟ ତିଥିରେ ଏହି ଧରାପୃଷ୍ଠକୁ ଅବତରଣ କରି ଗୋଟିଏ ଶିଶୁକନ୍ୟା, ପିତା ଲଳିତ ମୋହନ ରଥ ଏବଂ ମା ବୈଜୟନ୍ତୀ ମିଶ୍ରଙ୍କ ଜ୍ୟେଷ୍ଠ କନ୍ୟା ଶିବାନୀ ସଙ୍ଗୀତା। ଶିବାନୀଙ୍କର ବାପା ମର୍ଚାଣ୍ଟ ନେଭି କ୍ୟାପ୍ଟେନ୍ ଥିବାବେଳେ ମା ଓଡ଼ିଶୀ ନୃତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଗୋଟିଏ ଶବ୍ଦରେ କହିବାକୁ ଗଲେ, କଟକ ଭଳି ଏକ ପ୍ରସିଦ୍ଧ ସ୍ଥାନରେ ଏକ ସାଧାରଣ ପରିବାରରେ ଜନ୍ମ ହୋଇଥାଏ ଗୋଟିଏ ଅସାଧାରଣ ଶିଶୁକନ୍ୟା। ବାପାଙ୍କର ଲାଡଲି, ମାଙ୍କର ଜୀବନ ଧନ, ଆଈ ନଳିନୀ ମିଶ୍ରଙ୍କର ଅଲିଅଳି ଏବଂ ସାନ ଭଉଣୀ ସୁହାନୀ ଶୀତଲର ଗେହ୍ଲି ଭଉଣୀ ସିଏ। ଛୋଟବେଳୁ ଶିବାନୀଙ୍କର ନୃତ୍ୟ, ଅଭିନୟ ଓ ସଙ୍ଗୀତ ପ୍ରତି ବହୁତ ରୁଚି ରହିଥିଲା। ନିଜର ରୁଚିକୁ ନେଇ ଆଗକୁ ବଢ଼ନ୍ତି ଶିବାନୀ। ଶିବାନୀଙ୍କ ଅଭିନୟ ଜୀବନ ମୂଳଦୁଆ ପଡ଼େ ମେଘା ଧାରାବାହିକ ଉତ୍ତରଦାୟୀଠାରୁ। 2007 ମସିହାରେ ଶିଶୁ କଳାକାର ଭାବେ ଶୁଭାରମ୍ଭ କରନ୍ତି ନିଜର ଅଭିନୟ ଯାତ୍ରା। ଉତ୍ତରଦାୟୀ ମେଘା ଧାରାବାହିକରେ ନିକି ଚରିତ୍ରରେ ଦର୍ଶକମାନଙ୍କର ପ୍ରଶଂସାର ପାତ୍ର ହୁଅନ୍ତି ଶିବାନୀ। ଶିବାନୀ ଅଭିନୟରେ ଏପରି ପାରଙ୍ଗମ ଥିଲେ ଯେ 2009 ମସିହାରେ ଅନାମ ଚରଣ ସାହୁଙ୍କ ପ୍ରଯୋଜିତ ଏବଂ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ଓଡ଼ିଆ ସିନେମା ମିତରେ ମିତରୁ ଶିଶୁ କଳାକାର ଭାବରେ ଆରମ୍ଭ କଲେ ନିଜର ଚଳଚ୍ଚିତ୍ର ଜଗତ ଯାତ୍ରା। ତେବେ ଏତିକିରେ ଅଟକି ଯାଇନଥିଲେ ସିଏ। ଏପରିକି ପ୍ରସାରିତ ହେଉଥିବା ଧାରାବାହିକ ଦେବୀ ଓ ବଧୂରେ ମଧ୍ୟ ଲୋକପ୍ରିୟତା ହାସଲ କରିଥିଲେ ଶିବାନୀ। ଅନ୍ୟ ଶିଶୁ କଳାକାରମାନଙ୍କ ତୁଳନାରେ ବହୁ ପାଦ ଆଗରେ ରହିଥିଲେ ଶିବାନୀ। ତେବେ ବାପା ମା, ଖାସ କରି ନିଜ ଆଈଙ୍କ ପ୍ରେରଣାରେ ଆଗେଇ ଚାଲିଥିଲେ ଶିବାନୀ। ସେହିପରି ପୁନର୍ବାର ଆଗକୁ ଯାଇ ନିଜ ଅଭିନୟର ଯାଦୁ ଦେଖାନ୍ତି 2010 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପହିଲି ରଜ ଓ ମିତ ବସିଛି ମୁଁ ଭୂତ ସାଥିରେ। 2012ର ଗୁଡ୍ ବୟ, 2014ରେ ଲେଖୁ ଲେଖୁ ଲେଖିଦେଲିରେ ଇତିମଧ୍ୟରେ 97% ନମ୍ବର ରଖି ଦଶମ ଶ୍ରେଣୀ ପାସ୍ କରନ୍ତି ଓ +2 କଳାରେ ନାମ ଲେଖାଇ ପାଠ ପଢ଼ାରେ ଅଗ୍ରସର ହୁଅନ୍ତି ଶିବାନୀ। ଶିଶୁ କଳାକାର ଭାବରେ ବହୁ ପ୍ରଶଂସା ସାଉଁଟି ସାରିବା ପରେ ତାଙ୍କ ମନରେ ଉଙ୍କି ମାରେ ଗୋଟିଏ ପ୍ରଶ୍ନ, କିପରି ସେ ଜଣେ ଦକ୍ଷ ଅଭିନେତ୍ରୀ ହେବେ? ଅଭିନେତ୍ରୀ ହେବା ପାଇଁ ହେଲେ ବହୁ ସଂଘର୍ଷ କରିବାକୁ ପଡ଼ିବ ବୋଲି ଶିବାନୀଙ୍କ ଆଈ ତାଙ୍କୁ ପରାମର୍ଶ ଦିଅନ୍ତି। ଶିବାନୀ ତ ଷ୍ଟାର କିଡ୍ ନଥିଲେ, ଅର୍ଥାତ୍ ଶିବାନୀଙ୍କର ପରିବାରରୁ ଆଜି ଯାଏଁ କେହି ବି ଅଭିନୟ ଦୁନିଆରେ ପାଦ ଥାପି ନଥିଲେ। କିନ୍ତୁ ଶିବାନୀ ଥିଲେ ପ୍ରଥମ। ତାଙ୍କ ମନରେ ଅସଂଖ୍ୟ ପ୍ରଶ୍ନ ଭସା ବାଦଲ ପରି ଭାସୁ ବୁଲୁଥିଲା ଆଉ ସ୍ୱପ୍ନ ଥିଲା ଗୋଟିଏ ସୁଦକ୍ଷା ଅଭିନେତ୍ରୀ ହେବେ। ନିଜର ଆଈଙ୍କୁ ସାଙ୍ଗରେ ନେଇ ବହୁ ଘାତ ଓ ପ୍ରତିଘାତ ସହି ଶିବାନୀ ଅଣ୍ଟା ଭିଡ଼ନ୍ତି ଅଭିନେତ୍ରୀ ଭାବରେ ଗ୍ରାଣ୍ଡ ଏଣ୍ଟ୍ରି କରିବା ପାଇଁ, ଯାହାକି ଶିବାନୀଙ୍କ ମୂଳମନ୍ତ୍ର ଥିଲା ଅଡ଼ିସନ୍। ଅଡ଼ିସନ୍ ଦିଅନ୍ତି, ବିଫଳତା ହାସଲ ମଧ୍ୟ କରନ୍ତି, କିନ୍ତୁ ଭାଙ୍ଗି ପଡ଼ିନଥିଲେ ସେ। ପରିବାରଠାରୁ ଧୈର୍ଯ୍ୟ ଓ ଭଲ ପାଇବା ପାଇଁ ଅପେକ୍ଷା କରିଥିଲେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ। ହୁଏତ ଯଦି ସେଦିନ ଶିବାନୀ ଭାଙ୍ଗି ପଡ଼ିଥାନ୍ତେ, ଓଡ଼ିଆ ସିନେମା ଆଜି ଗୋଟାଏ ଦକ୍ଷ ଅଭିନେତ୍ରୀ ନିଜ ପାଖରେ ପାଇପାରିନଥାନ୍ତା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ୱପ୍ନ ବାସ୍ତବ ରୂପରେ ପରିଣତ ହେଲା ଆଉ ଶିବାନୀ ପାଦ ଦେଲେ ବଡ଼ ପରଦାରେ। 2017 ମସିହାରେ ରଜରେ ମୁକ୍ତିଲାଭ କରିଥିବା ତରଙ୍ଗ ସିନେ ପ୍ରଡକ୍ସନ ଏବଂ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ସୁପରହିଟ୍ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀରୁ ଆରମ୍ଭ ହେଲା ଶିଶୁ କଳାକାରରୁ ଅଭିନେତ୍ରୀର ଯାତ୍ରା। ପ୍ରଥମ ସିନେମାରେ ବାବୁସାନ ମହାନ୍ତିଙ୍କ ସହିତ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ନଜର ଆସିଥିଲେ ଶିବାନୀ। ସୁନୟନା ଚରିତ୍ରରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ବେଶ୍ ଚହଳ ପକାଇଥିଲା। ଜଣେ 17 ବର୍ଷୀୟା ଅଭିନେତ୍ରୀ ନିଜ ଅଭିନୟରେ ଦର୍ଶକମାନଙ୍କୁ ବେଶ୍ ବାନ୍ଧି ରଖିଥିଲେ। ନିଜକୁ ଅଭିନୟ ପାଇଁ ଯୋଗ୍ୟ ବିବେଚିତା ପ୍ରମାଣ କଲେ। 2019ରେ ତରଙ୍ଗ ପ୍ରଡକ୍ସନ ଦ୍ୱାରା ନିର୍ମିତ ସିନେମା ପ୍ରେମ କୁମାର ରିଲିଜ୍ ହୋଇଥିଲା ଆଉ ଏଥିରେ ଶିବାନୀ ଶ୍ରୀମନ ଚରିତ୍ରରେ ବେଶ୍ ଅନୁଭବ ମହାନ୍ତିଙ୍କ ସହିତ ନଜରକୁ ଆସିଲେ। ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଲା। ଶିବାନୀ ନିଜର ଶ୍ରେଷ୍ଠ ଅଭିନୟ ପାଇଁ ଶ୍ରେଷ୍ଠ ନାୟିକା ଭାବରେ ହାତେଇଲେ ଚଳଚ୍ଚିତ୍ର ଜଗତ ପୁରସ୍କାର, ତରଙ୍ଗ ସିନେ ଆୱାର୍ଡ, ଅଲିଉଡ୍ ସିନେ ଆୱାର୍ଡ, ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ ଏବଂ ଓଡ଼ିଶା କର୍ପୋରେଟ୍ ଆୱାର୍ଡ। ଶିବାନୀ ଦୁଇଟି ସିନେମା କରି ସବୁ ଆୱାର୍ଡ ପାଉଥିଲେ ବୋଲି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ସେହିପରି ଆଗେଇ ଚାଲିଲେ ସେ ନିଜର ତୃତୀୟ ସିନେମା ଅଭିମୁଖେ। ତୃତୀୟ ସିନେମା ମଧ୍ୟ ତରଙ୍ଗ ପ୍ରଡକ୍ସନର ଥିଲା। 2020 ବର୍ଷରେ ରିଲିଜ୍ ହୋଇଥିବା ସିନେମା ବାବୁ ଭାଇଜାନ, ଯାହାକି ଫିଲ୍ମଟି ସତ୍ୟ କାହାଣୀ ଉପରେ ଆଧାରିତ ଥିଲା। ସୋନି ଭୂମିକାରେ ଶିବାନୀ ଅଭିନେତା ଅରିନ୍ଦମ ରାୟଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ। ବାବୁ ଭାଇଜାନ ଫିଲ୍ମରେ ନିଜର ଦକ୍ଷ ଓ ନିପୁଣ ଅଭିନୟ ପାଇଁ 31ତମ ରାଜ୍ୟ ଚଳଚ୍ଚିତ୍ର ଜଗତ ଆୱାର୍ଡରେ ଶିବାନୀ ଶ୍ରେଷ୍ଠ ନାୟିକା ଭାବରେ ପରିଗଣିତ ହେଲେ। ପରେ 2021ରେ ତରଙ୍ଗ ସିନେ ଆୱାର୍ଡ ସମାରୋହରେ ମଧ୍ୟ ଶ୍ରେଷ୍ଠ ନାୟିକାର ଆଖ୍ୟା ମିଳିଲା। ଗୋଟିଏ ପରେ ଗୋଟିଏ ଫିଲ୍ମ ଓ ବ୍ୟାକ୍ ଟୁ ବ୍ୟାକ୍ ସବୁ ଆୱାର୍ଡ ସମାରୋହରେ ବେଷ୍ଟ ନାୟିକା ଭାବରେ ଶିବାନୀ ସମ୍ମାନିତ ହେଉଥିଲେ, ଯାହାକି ଦର୍ଶକମାନଙ୍କ ଠାରୁ ପ୍ରଶଂସାର ସୁଅ ଛୁଟୁଥିଲା। ନିଜର +2 ପାଠ୍ୟକ୍ରମ ସରିବା ପରେ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ନାମ ଲେଖାଇ ନିଜର ଉଚ୍ଚଶିକ୍ଷାକୁ ଜାରି ରଖନ୍ତି ଶିବାନୀ। କରୋନା କାଳରେ କିଛି ବର୍ଷ ବିରାମ ନେଇ ପୁଣି ଫେରିଲେ ପରଦା ଉପରକୁ। ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକଙ୍କ ସହ 2022 ରଜରେ ମୁକ୍ତିଲାଭ କରିଥିଲା ସିନେମା ଦିଲ୍ ମୋର ମାନେନା। ଏଥିରେ ଶିବାନୀ ଶୀତଲ ଭୂମିକାରେ ନଜର ଆସିଥିଲେ। ନୂଆ ଯୋଡ଼ି ଶିବାନୀ ଆଉ ସ୍ୱରାଜ ଉଭୟଙ୍କୁ ଅଜସ୍ର ଭଲ ପାଇବା ବି ମିଳିଥିଲା। ଏସବୁ ଭିତରେ ଶିବାନୀ ଗୋଟେ ନୂଆ ହାବେଳି ଦେଲେ ଓଡ଼ିଶାବାସୀଙ୍କୁ। ଏଥର ଅଭିନେତ୍ରୀ ଜରିଆରେ ନୁହେଁ, ଜଣେ ଗାୟିକା ଭାବରେ 2022ରେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଲା ଶିବାନୀ ବୋଲିଥିବା ପ୍ରଥମ ଗୀତ ପ୍ରେମ ହୋଇଗଲା ଜାଣିନି। ଛୋଟବେଳୁ ସଙ୍ଗୀତ ପ୍ରତି ରୁଚି ରଖୁଥିଲେ ଆଉ ପରବର୍ତ୍ତୀ ସମୟରେ ତାକୁ ବାସ୍ତବରେ ପରିଣତ କଲେ, ଯାହାକି କେହି କେବେ ଭାବିନଥିଲେ ଶିବାନୀ ଭଲ ଗୀତ ମଧ୍ୟ ବୋଲିପାରିବେ। ଦିଲ୍ ମୋର ମାନେନାରେ ମିଳିଥିବା ସଫଳତା ଓ ଭଲ ପାଇବାକୁ ବଜାଇ ରଖିଲେ ଶିବାନୀ ଆଉ ସ୍ୱରାଜ। ଝିଲିକ ମୋସନ ପିକ୍ଚର ପ୍ରଯୋଜନା ସଂସ୍ଥା ପକ୍ଷରୁ 2022ରେ ରିଲିଜ୍ ହେଲା ଫିଲ୍ମ କିସ୍ ମିସ୍। ଏକ ନିଆରା ପ୍ରେମ କାହାଣୀ ଉପରେ ଆଧାରିତ ଥିଲା ଏହି ଫିଲ୍ମ, ଯେଉଁଥିରେ ଶିବାନୀ ନେହା ଭୂମିକାରେ ନଜର ଆସିଥିଲେ। ଯୋଡ଼ି ଜମିଲା, ଫିଲ୍ମ ହିଟ୍ ହେଲା ଆଉ ଆୱାର୍ଡ ମଧ୍ୟ ମିଳିଲା। 2023 ତରଙ୍ଗ ସିନେ ଆୱାର୍ଡ ଉତ୍ସବରେ ଶ୍ରେଷ୍ଠ ନାୟିକାର ସମ୍ମାନ ଶିବାନୀକୁ ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ପରେ 2022 ଦଶହରାରେ ମୁକ୍ତିଲାଭ କଲା ଫୁଲ୍ ଆକ୍ସନ୍ ପ୍ୟାକେଡ୍ ଫିଲ୍ମ ବିଦ୍ୟାରାଣ। ମିଠି ଚରିତ୍ରରେ ଅଭିନେତା ବାବୁସାନ ମହାନ୍ତିଙ୍କ ସହିତ ନଜର ଆସିଥିଲେ ଶିବାନୀ। ଦଶହରା ବଜାରରେ ଭଲ ବ୍ୟବସାୟ କରିଥିଲା ଫିଲ୍ମ। ନିଜର ଉତ୍କୃଷ୍ଟ ଅଭିନୟ ପାଇଁ ଶିବାନୀଙ୍କୁ ଦୁବାଇଠାରେ ଆୟୋଜିତ ଆୱାର୍ଡ ଶୋରେ ବେଷ୍ଟ ହିରୋଇନ୍ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। 2017ରୁ 2022 ମଧ୍ୟରେ ଶିବାନୀଙ୍କର ଛଅଟି ସିନେମା ରିଲିଜ୍ ହୋଇଥିଲା। ଓଡ଼ିଶାର ସୁପରଷ୍ଟାର ମାନଙ୍କ ସହ କାମ କରି ଡିଭା ଅଫ୍ ଅଲିଉଡ୍ ସଂଜ୍ଞା ଶିବାନୀକୁ ତାଙ୍କର ପ୍ରଶଂସକମାନେ ପ୍ରଦାନ କରିଥିଲେ। 2023 ବର୍ଷରେ ଦିଭା ଦେଖାଇ ଦେଇଥିଲେ ଭିନ୍ନ ଏକ ଅନ୍ଦାଜରେ। ସେହି ବର୍ଷ ରଜରେ ମୁକ୍ତିଲାଭ କଲା ଗୁଡୁ ଗ୍ୟାଙ୍ଗଷ୍ଟାର। ଏଥିରେ ପ୍ରଥମ ଥର ପାଇଁ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏବଂ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଶିବାନୀଙ୍କୁ ମିନି ଚରିତ୍ରରେ ବଡ଼ ପରଦାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ନିଜର ଶ୍ରେଷ୍ଠ ଅଭିନୟ ଦେଖାଇ ଶିବାନୀ ହାସଲ କରିଥିଲେ 2024 ତରଙ୍ଗ ସିନେ ଆୱାର୍ଡର ବେଷ୍ଟ ହିରୋଇନ୍ ଆୱାର୍ଡ। ଏଥର ସମୟ ଥିଲା ପୁଣି ଥରେ ବାବୁସାନ ମହାନ୍ତିଙ୍କ ସହିତ କମ୍ବ୍ୟାକ୍ର। ମାଲ୍ୟଗିରି ଭଳି ଏକ ଦମଦାର ଆକ୍ସନ୍ ଫିଲ୍ମରେ ଶିବାନୀଙ୍କୁ ନିଦ୍ରା ଭୂମିକାରେ ଅଭିନୟ କରିବାକୁ ପଡ଼ିଥିଲା। ଶିବାନୀଙ୍କ ଚମତ୍କାର ଅଭିନୟ ତାଙ୍କୁ ଦୁବାଇଠାରେ ଆୟୋଜିତ ଫିଲ୍ମ ଆୱାର୍ଡରେ ବେଷ୍ଟ ଆକ୍ଟ୍ରେସ୍ ଅଫ୍ 2023ର ଆୱାର୍ଡ ଜିତିବାରେ ସହାୟକ ହୋଇଥିଲା। 2024 ବର୍ଷରେ ବ୍ରେକ୍ ନେଇ 2025ରେ କମ୍ବ୍ୟାକ୍ କଲେ ଶିବାନୀ। ଓଡ଼ିଆ ଜାତିର ପ୍ରାଣ, କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ ନବକଳେବରକୁ ନେଇ ପରିବେଷ୍ଟିତ ଥିବା ଧାର୍ମିକ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହା ଏକ ମଲ୍ଟିଷ୍ଟାରର ଚଳଚ୍ଚିତ୍ର ଥିଲା, ଯାହାକି ସୁପରହିଟ୍ ହୋଇଥିଲା। ଏଥିରେ ଶିବାନୀ ରାଣୀ ଗୌରୀଙ୍କ ଭୂମିକାକୁ ସମ୍ପାଦିତ କରିଥିଲେ। ଏହି ଚଳଚ୍ଚିତ୍ର ପରେ ମୁକ୍ତିଲାଭ କଲା ସିନେମା ଛିରେ ନନି। ସିଦ୍ଧାର୍ଥ ଟିଭି ବ୍ୟାନରରୁ ଏହା ଥିଲା ଶିବାନୀଙ୍କର ପ୍ରଥମ ସିନେମା। କୁସୁମ ଚରିତ୍ରରେ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟଙ୍କ ସହିତ ନଜର ଆସିଥିଲେ ଶିବାନୀ। ଏହା ଥିଲା ଶିବାନୀଙ୍କର ଦୀର୍ଘ 8 ବର୍ଷର ଯାତ୍ରା। ଆଉ ଏଥିରେ ସରିନି ଶିବାନୀଙ୍କର କାହାଣୀ। ଏବେ ଏବେ ନିକଟ ଭବିଷ୍ୟତରେ ରିଲିଜ୍ ହେବାକୁ ଯାଉଛି ଶିବାନୀଙ୍କର ତିନୋଟି ସିନେମା, ମିଲେଟ୍ ଡାଏରୀ, ଗଣ୍ଡ ଭୈରବ ଏବଂ ବରବଧୂ। ଶିଶୁ କଳାକାରରୁ ଅଭିନେତ୍ରୀର ଯାତ୍ରା କଷ୍ଟଦାୟକ ଥିଲା, କିନ୍ତୁ ବାସ୍ତବରେ ଶିବାନୀଙ୍କର ଅଭିନୟ ପ୍ରତି ଥିବା ନିଷ୍ଠା, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ନିଜ ପରିବାର ଓ ତାଙ୍କ ନାନୀ ମାଙ୍କର ପ୍ରେରଣାରେ ଶିବାନୀ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଦର୍ଶକମାନଙ୍କର ଅଜସ୍ର ଭଲ ପାଇବାରେ ଶିବାନୀ ଆଜି ଓଡ଼ିଶାର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣେ। ଆମ କାହାଣୀ ଏଇଠି ସରିନି। ପୁଣି ଥରେ ଫେରିବୁ ପାର୍ଟ 2ରେ। ଜୟ ଶ୍ରୀ ଜଗନ୍ନାଥ।